ମୋ ନାଁ ହେଉଛି ଜୟଶଙ୍କର ପଟେଲ। ଆସିକି ତ ଟିକେ ରିଲିଫ୍ ହେଇଛି, ତାପରେ ସେନ ଯେହେତୁ ସିଚୁଏସନ୍ଟା ଟିକେ ଗଭୀର ଅଛେ, ତ ଇନ୍କେ ଆସିଲା ପରେ ପ୍ୟାରେଣ୍ଟସ୍ ବି ଅଛନ୍, ତାପରେ ରିଲେଟିଭ୍ସ ମାନେ ବି ଅଛନ୍, ଯେଉଁମାନେ ଚିନ୍ତାରେ ଥିଲେ ଆମର ବାବୁଟେ ଅଛେ ସେନ ଠିକ୍ ଟାଇମ୍ରେ ଯେତେବେଳେ ପହଞ୍ଚି ଆସିଛେ ବୋଲେ ଘରେ ଟିକେ ରିଲାକ୍ସ ଅଛନ୍। ବାକି ଫିର୍ ବି ସାଙ୍ଗମାନେ ଯେଉଁମାନେ ଯେଉଁମାନେ ଆମର ସାଙ୍ଗେ ଯାଇଥିଲେ, ଯେଉଁମାନେ ଆମର କ୍ଲାସମେଟ୍ ମାନେ ଘରେ ଯାହାକୁ ଯାଇଛନ୍, ସେମାନେ ସେନ ରହିଯାଇଛନ୍ ଫିଲହାଲ। ତ ଘରେ ସେଥିର୍ଲାଗି ବି ଚିନ୍ତିତ ଅଛନ୍ ଯେ ସେମାନେ କେନ୍ତା କରୁଥିବେ ଏବେ କରେଣ୍ଟ ସିଚୁଏସନ୍ରେ, କାରଣ ଏବେ ସେଇଠି ସବୁଆଡ଼େ ସେନ ସବୁଆଡ଼େ ମିସାଇଲ୍ ପଡ଼ୁଛେ, ଫାୟାରିଂ ଫାୟାରିଂ ହେଉଛେ, ତ ବାହାରକି ଯିବାରଟା ବି ମନା କରାହେଇଛେ। ଖାନାପିନା ତାପରେ ଯେନ୍ ଅଛେ ଆମର ସେଟା କିନି ଆଇଛନ୍ ଅବଶ୍ୟ, ବାକି ଫିର୍ ବି ପାଣି ଫାଣିର ଟିକେ ଅସୁବିଧା ହେବାର ଚାନ୍ସେସ୍ ଦେଖାଯାଉଛେ। ମୁଇଁ ସେନ ମୋତେ ଏଇଟା 5 ବରଷ ହେଇଗଲାନ ରହବାର, ଆଉ ମୁଇଁ MBBS ପଢ଼ୁଛେ ସେନ। ନର୍ମାଲି ତ ସବୁ କଲେଜ ସ୍କୁଲ ସବୁ ଚାଲୁଥିଲା, ଅଫିସ ଅଫିସ ସବୁ ଠିକ୍ ହିଁ ଚାଲୁଥିଲା, ନ୍ୟୁଜ୍ରେ ହିଁ ଯାହା ଗୋଟେ ହାଇପ୍ ଚାଲିଥିଲା, ତ ଆମକୁ ଲାଗୁଥିଲା ଗଭର୍ଣ୍ଣମେଣ୍ଟ ବି ଆମ ଯେଉଁ କଲେଜ ଫଲେଜ ଅଛନ୍ତି ସେ ବି କହୁଥିଲେ ଏତେ ଧ୍ୟାନ ଦିଅନି, ଏକାଡେମିକ୍ସରେ ଧ୍ୟାନ ଦିଅ, ଆଉ ସେଇଟା ବି ଆମେ ଠିକ୍ ଭାବୁଥିଲୁ ଏକାଡେମିକ୍ସ ଉପରେ ଏବେ ଧ୍ୟାନ ଦେବା, ସବୁଦିନ ତ ସେଇ ସମାନ ଜିନିଷ ଚାଲିଛି, ଆଜି ଏଟେକ୍ ହେବ କାଲି ଏଟେକ୍ ହେବ, ତ ସେଇ ଜିନିଷ ଉପରେ ଆମେ ଏତେ କନ୍ସର୍ନ ନଥିଲୁ। ତାପରେ ଧୀରେ ଧୀରେ ଯେତେବେଳେ ଟେନସନ୍ଟା ବଢ଼ିଲା, ତାପରେ ଆଡ଼ଭାଇଜରିଟା ଆସିଲା ଏମ୍ବାସି ତରଫରୁ, ଗୁଡ଼ାଏ କଣ୍ଟ୍ରିର ପିଲା ସେଇଠି ସେନ ଯେତେବେଳେ ରହୁଛନ୍, ଆମର ଇସ୍ରାଏଲ୍ରୁ ଆସୁଛନ୍, ପାଲେଷ୍ଟାଇନ୍ରୁ ଆସୁଛନ୍, ସୋମାଲିଆ, ଆମର ଫିନଲ୍ୟାଣ୍ଡ, ଆଉ UKରୁ ବି ଇଭେନ୍ ଆସିକି ସେନ ରହୁଛନ୍ ପିଲାମାନେ, ଯେତେବେଳେ ସବୁ କଣ୍ଟ୍ରିରୁ ଧୀରେ ଧୀରେ ଆଡ଼ଭାଇଜରି ମାନେ ଆସି ଆସିଲା ଯେ ଘରକୁ ଘରକେ ଫେରି ଆସ ଯେତେ ଯାହା ଦରକାର ନିନ, ତ ସେ ଟାଇମ୍ରେ ଯେତେବେଳେ ସବୁଆଡ଼ୁ ଆସିଲା ବେଳେ ପିଲା ଚିନ୍ତାରେ ଆସିଲେ କି ନାଇଁ ସିଚୁଏସନ୍ଟା ଟିକେ ଗଭୀର ହେଇ ବସିଲାନ, ତ ସେ ଟାଇମ୍ରେ ଯିଏ ଭାବିଲା ଯେ ଟିକେଟ୍ର ପ୍ରାଇସ୍ ସେତେବେଳେ ବି ହାଇ ଟିକେ ହାଇ ଥିଲା, ତ ସେ ସବୁ ଜିନିଷ ଲାଗି ଅଧା ପିଲା ରହିଗଲେ, ଅଧା ପିଲା ଯେନ୍ମାନେ ପଲେଇ ଆସିଲେ ତ ସେମାନେ ଏବେ ଘରେ ଅଛନ୍, ଆଉ ଯେନ୍ମାନେ ରହିଗଲେ ସେଟା ଏବେ ବି ସେନ ଟିକେ ସଫର୍ କରୁଛନ୍। ମୁଇଁ ତ ଫାଷ୍ଟ ଭାରତ ସରକାରକେ ବହୁତ ଧନ୍ୟବାଦ ଜଣାବାର୍କେ ଚାହିଁମି ଯେ ସେ ସବୁ ଅପଡ଼େଟ୍ ଦେଇଛନ୍, ଫାଷ୍ଟ କଥା ଇନ୍ ଟାଇମ୍ରେ ସେ ଅପଡ଼େଟ୍ ଦେଇଛନ୍, ଆଉ ସଦାବେଳେ ପିଲାମାନଙ୍କର କଣ୍ଟାକ୍ଟରେ ଥିଲେ, ଯାହା ବି ଆମର ନ୍ୟୁଜ୍ ଆସୁଥିଲା ସବୁ ପିଲାମାନଙ୍କେ ଜନାଉଥିଲେ ଯେ ଇଟା ଇଟା କର, ଇଟା ଇଟା ହେଉଛେ, ଇଟା ଏନ୍ତା କର, କଣ୍ଟାକ୍ଟ ସାଙ୍ଗେ ଆମର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ରହ, ଆମେ ତୁମକୁ ସବୁଥିରେ ହେଲ୍ପ କରମୁ, ଆଉ ଇଭେନ୍ ଏବେ ବି କରୁଛନ୍ ଏବେ ବି। ଆଉ ଆମର ଯେନ୍ ୟୁକ୍ରେନ୍ର ନାଇବରିଙ୍ଗ କଣ୍ଟ୍ରି ଅଛନ୍, ଆମର ରୋମାନିଆ ହେଇଗଲେ, ହଙ୍ଗେରୀ ହେଇଗଲା, ପୋଲାଣ୍ଡ ହେଇଗଲେ, ଆଉ ସ୍ଲୋଭାକିଆ, ଏଇ ସବୁ କଣ୍ଟ୍ରିମାନଙ୍କର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ସାଙ୍ଗେ କଥା ହେଇକି ସେ ଯେଉଁ ଆମର ବର୍ଡ଼ର୍ଟା ଅଛେ ସେଇଟା ଖୋଲା ହେଇଛି ଇଣ୍ଡିଆନମାନଙ୍କ ପାଇଁ, ଯେଉଁଥିରୁ ଟ୍ରାନଜିଟ୍ କରିକି ଆରାମସେ ସେମାନେ ସେବାଠୁ ଇଭାକୁଏଟ୍ ହେଇକିନା ଆସିପାରିବେ। ଇଭେନ୍ ସେଥିର୍ଲାଗି ମୁଇଁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରବାର୍କେ ଚାହୁଁଛେ ଗଭର୍ଣ୍ଣମେଣ୍ଟକେ ଯେ ଏୟାର ପ୍ରାଇସେସ୍ଟା ସେ ଟାଇମ୍ରେ ଟିକେ ବେଶୀ ବଢ଼ିଯାଏସି, ଯେହେତୁ ଡିମାଣ୍ଡ ବେଶୀ ଥିସି ଆଉ ଫ୍ଲାଇଟ୍ କମ୍ ଥିସି, ତ ପିଲାମାନଙ୍କୁ ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ନେଇ ହେବା ପାଇଁ ମୁଇଁ ରିକ୍ୱେଷ୍ଟ କରମି ଯେ ଏୟାର ପ୍ରାଇସେସ୍ଟା ଫେୟାର୍ ରଖନ୍ତୁ। ଭାଇ ତୁମେ କେନ୍ ଜାଗାରେ ଥିଲ ୟୁକ୍ରେନ୍ର? କେତେ ବର୍ଷ ହେଲା ସେନ ରହିକିରି? 5 ବର୍ଷ ମାନେ ଆଉ ବର୍ଷେ ହେଇଥିଲେ ଫାଇନାଲ୍? ବର୍ଷେ ନାଇଁ, 6 ମାସ। ହଁ, ଡାକ୍ତର ଲୋକେଶ୍ୱର ସାଏ, MBBS, ଆଉ ସମାଜସେବୀ ବଲାଙ୍ଗୀର। ହଁ, ସେ ବଲାଙ୍ଗୀରକୁ ଆସିଲା ଯେ ମୁଁ ଭାରି ଖୁସି, କାହିଁଲେ ଯୁଦ୍ଧର ଗୋଟେ ସମ୍ଭାବନା ଆଗରୁ ସେଇଟା ଚାଲିଥିଲା, ଖବରକାଗଜ ମୁଇଁ ପ୍ରତିଦିନ ପଢ଼୍ସି, ଏଇଟା ସବୁଦିନ ମୁଇଁ ସେଇଟା ପଢ଼୍ସି, ଆଉ ଇ ଯେନ୍ ସମ୍ଭାବନା ହେଲା ସେଥିର୍ଲାଗି ଆମେ ଭାରି ଉଦ୍ବିଗ୍ନ ଥିଲୁ, ଆଉ ତାକୁ ପଳେଇ ଆସିଲେ ଭଲ ହେବା ବୋଲି ଆମେ ବିଚାର କଲୁ, ଆରୁ ସେ ଆସିଲା ବି ଆମେ ସେଥିରେ ବହୁତ ଖୁସି।
ତାପରେ ଯୁଦ୍ଧ ଲାଗିଗଲା। ଯୁଦ୍ଧରେ ବହୁତ କ୍ଷତି ହେଉଛେ ଆମର ଭାରତର, ବହୁତ ହଜାର ହଜାର ଲୋକ ସେଯାରେ ପାଠ ପଢ଼ୁଛନ୍। ଖବରକାଗଜ ତ ବାହାରୁଛେ 20,000 ଛାତ୍ର ସେଯାରେ ଅଛନ୍ ବୋଲିକରି। ତ ବର୍ତ୍ତମାନ ସେମାନେ ସେଠାର ଏମ୍ବେସିର ପାଖରେ ସେମାନେ ରହୁଛନ୍, ଟ୍ରେଣ୍ଡସରେ ବି ରହୁଛନ୍। ଏଇଟା ହେଉଛି ବର୍ତ୍ତମାନ ଯୁଦ୍ଧ ଚାରିଆଡ଼େ ଲାଗିଥିଲା। ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମୋଦି, ସେ ପୁଟିନ ସଙ୍ଗେ କଥାବାର୍ତ୍ତା ହେଇଛନ୍। ଆଉ ଆମର ସେ ଛାତ୍ରମାନେ ଯେମିତି ଭଲ ଭାବେ ରହିବେ ତାର ଗୋଟେ ବ୍ୟବସ୍ଥା କରିବା ଲାଗି ଅଛେ। ଏବଂ ଯେଉଁମାନେ ରହିଯାଇଛନ୍, ଆମର ବାବୁ ଶୁଭଶଙ୍କର ଯେଉଁମାନେ ରହିଛନ୍, ସେମାନଙ୍କୁ ଭାରତ ସରକାର ଯଦି ଆଣିପାରିଲେ ସେଇଟା ଭଲ ହେବା ବୋଲି ମୋର ମତ। ସେଇଟା